ରଜପାନ ଖାଇବାର ମଜା ଏକବାର ନିଆରା। ବିଭିନ୍ନ ପ୍ରକାର ମିଠା ମସଲା ପଡି ଗୋଟା ପାନ ଭଙ୍ଗା ଯାଇଥାଏ। ଇଏ ହେଉଛି ପିରାହାଟ ବଜାର ରଞ୍ଜନ କୁମାର ମିଶ୍ରଙ୍କ ପାନ ଦୋକାନ। ଏଠାରେ ଫାୟାର ପାନ ଖାଇବାକୁ ଦେଖା ଦେଇଥାଏ ଅହେତୁକ ଆଗ୍ରହ। ଭୟ ଲାଗିଲେ ବି ଏପରି ନିଆରା ପାନ ଖାଇବାକୁ ପଛେଇ ନଥାଏ ଗ୍ରାହକ। ଏହି ପାନ ବେଶ ସୁସ୍ୱାଦୁ ବୋଲି କହିଛନ୍ତି ଗ୍ରାହକ। ଇଏ ପାନର ମହାତ୍ମ୍ୟ ବହୁତ। ଆପଣଙ୍କର ଯେଉଁ ନିଆଁ ଲଗା ପାନଟା ଆପଣଙ୍କର ରଜ ଉପଲକ୍ଷେ ରଞ୍ଜନ ବାବୁଙ୍କ ନେତୃତ୍ୱରେ କରାଯାଉଅଛି। ଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରାଯାଉଅଛି। ଭୟ ତ ଲାଗିବ, ନିଆଁକୁ ତ ସମସ୍ତଙ୍କର ଭୟ, ତେଣୁ ଇଏ ତ ଭୟ ଲାଗିବ। ତେଣୁ ସିଏ ଏମିତି ଢଙ୍ଗରେ ସିଏ ରଞ୍ଜନ ବାବୁ କରାଉଛନ୍ତି, ଯେଉଁଟାକି ଭୟ ଲାଗିବାର ପ୍ରଶ୍ନ ନାହିଁ ଏବଂ ପାନର ବହୁତ ମଜା ବି ଆସେ। 10 ବର୍ଷ ଧରି ପାନ ଦୋକାନ କରି ଆସୁଥିବା ରଞ୍ଜନ ମିଠା ନିଆଁ ପାନ ଭଙ୍ଗା କୌଶଳ କୋଲକାତାରୁ ଶିଖି ଆସିଛନ୍ତି। ପାନରେ ପଡେ 40ରୁ ଅଧିକ ପ୍ରକାରର ମସଲା। ପାନରେ ଲାଗୁଥିବା ନିଆଁ କର୍ପୂର ନୁହେଁ, ଏହା ଏକ ପ୍ରକାର ମସଲା। ନିଆଁ ଲାଗିଲେ ପାନର ସ୍ୱାଦ ଭିନ୍ନ ହୋଇଥାଏ, ଯାହାର ଦାମ ରହିଛି ପାନ ଖଣ୍ଡ ପ୍ରତି 5 ଟଙ୍କାରୁ 10 ଟଙ୍କା। ପିରାହାଟରେ ପ୍ରଥମ ଥର ପାଇଁ ଏଇ ମସଲା ମୁଁ ବ୍ୟବହାର କଲି। ଏଠି କେହି ବ୍ୟବହାର କରିନଥିଲେ ଆଉ ଖୁବ୍ ଡିମାଣ୍ଡ ଥିଲା। ଆଉ ଏଥର ବି ଦୁଇ, ଚାରି, ପାଞ୍ଚ ପ୍ରକାର ଏକ୍ସଟ୍ରା ମସଲା ଆମର ଆସିଛି, ଯେଉଁଟା ଗୋଟେ ରୟାଲ ଖଜୁର ଆଉ କୋଟେଡ଼, ପାଞ୍ଚ ସାତ ପ୍ରକାରର କୋଟେଡ଼ ମସଲା। ଆଉ ସେଥିପାଇଁ ବହୁତ ଟେଷ୍ଟ ହେଉଛି। ଆଉ ସେ ଯେଉଁ ଆମର ନିଆଁ ଲଗା ମସଲାଟା, ସେ ଟିକେ କର୍ପୂର ଭଳିଆ ଦେଖିବା ପାଇଁ, କିନ୍ତୁ କର୍ପୂର ନୁହଁ। ଆଉ ବହୁତ ଅଧିକା ଦାମ ବି ରହୁଛି ସେ ମସଲାରେ। ସେଟା ସେ ଯେତିକି ଟେଷ୍ଟ ପାନର ହେବା କଥା, କିନ୍ତୁ ସେ ମସଲାଟା ପକେଇ ନିଆଁ ଲଗେଇ ପାଟିରେ ପୁରେଇଲେ ସେଟା ଟିକେ ଥଣ୍ଡା ହେଇକି ଟେଷ୍ଟ ଆହୁରି ବଢ଼ିଯାଉଛି। ସେଥିପାଇଁ ବହୁତ ଡିମାଣ୍ଡ ଅଛି।